ହାଏ ଫ୍ରେଣ୍ଡସ୍, ବର୍ଷା ଦେଖନ୍ତୁ କେମିତି ହେଉଛି ଭୁବନେଶ୍ୱରରେ। ତ ମୁଁ ଏବେ ଆମ ଦୋକାନରେ ଛତା ଧରିକି ବୁଲୁଛି। ଆପଣମାନେ ଟିକେ ବର୍ଷାରେ କେୟାରଫୁଲ୍ ରୁହନ୍ତୁ, ଆଉ ବର୍ଷାରେ ବେଶୀ ବାହାରକୁ ବାହାରନ୍ତୁନି, ଆଉ ବାହାରିଲେ ରେନିକୋଟ୍ କିମ୍ବା ଛତା ୟୁଜ୍ କରନ୍ତୁ। ଆଉ ପିଲାମାନଙ୍କୁ ବି କେୟାର ନିଅନ୍ତୁ ବର୍ଷାରେ। ବର୍ଷା ପୁରା ସକାଳୁ ଲାଗିକି ଅଛି, ଛାଡ଼ୁନି। ଏବେ ଆମ ଦୋକାନରେ ଟିକେ ବୁଲିକି ଦେଖୁଛି କେଉଁଠି ପାଣି ଫାଣି ଜାମ୍ ହେଲାଣି କ'ଣ, ସେତେବେଳେ ପାଣି ଟିକେ ପାସ୍ କରୁନି ରହିଯାଉଛି, ସେଥିପାଇଁ ବୁଲିକି ଟିକେ ଦେଖିବା ପାଇଁ ପଡ଼ୁଛି। ଦେଖନ୍ତୁ ଭୁବନେଶ୍ୱରର ମୌସମ କିଭଳିଆ ଅଛି, ବହୁତ ବଢ଼ିଆ ବର୍ଷା ହେଉଛି। ମୁଁ ଏବେ ଛତା ଧରି ବୁଲୁଛି, କଦଳୀ କାନ୍ଦି ଗୋଟେ ହେଇଛି। ଓକେ ଫ୍ରେଣ୍ଡସ୍, ବାଏ। ଗାଁରେ କଥା।